ମାମା ମାମା ଓ କଣ କରୁଛ ତମେ? ମୁଁ ପା ଏଇ ଯୋଉ ବୁଟ ଆଣିନଥିଲୁ ଦେଶୀ ବୁଟ ହଁ ତାକୁ ମୁଁ ସିଝଉଛି। ସିଝଉଛ? ଧୋଇକି ସିଝଉଛି। କଣ ଓଳିକିଆ ସାଙ୍ଗେ ସାଙ୍ଗେ ଆଣିଛି ତମେ ତାକୁ ନ ବତୁରେଇକି ତମେ ତାକୁ ସିଝେଇ ଦଉଛ? ଇଏ କଣ କହିଲୁ ପ୍ରେସର ହେ ବାବା। ତା ଦିହରେ ହାଡ ବି ଯଦି ପକେଇବୁ ସିଏ ବି ପଣା ହେଇକିନି ଆସିବ ଭାରି। ହେଲା ଇଏ ତ ଦେଶୀ ବୁଟ ହେ। ଇଲୋ ବୋଉଲୋ। ମାମା କଣ ଡାଇଲଗ ସିଝିବ ମାରିଲ? ସିଝିବ ବ୍ୟସ୍ତ କାଇଁ ହଉଛୁ ଦେଖିବୁନି ସିଝିଲା ବେଳେ। ଦେଖିବୁ ରହ କେମିତି ମାମା ସିଝଉଛି। ହଉ ଠିକ ଅଛି ଯାହା କର ଆଉ। ହେଲା କି ନହେଲା ଆଁ ତୁ କହିଲୁ ମାମା ଏବେ ସାଙ୍ଗେ ସାଙ୍ଗେ ତମେ ବତୁରେଇନ ସାଙ୍ଗେ ସାଙ୍ଗେ କରିଦେଲ ହେଇଗଲା ଦେଖ ହେଲା କି ନହେଲା ଦେଖେ। କଣ କହୁଛ ମ? ପ୍ରେସର କୁକର ରେ ସବୁ କିଛି ଅସମ୍ଭବ କିଛି ନାହିଁ ସବୁ ସମ୍ଭବ। ଦେଖେଇଲ ଗୋଟେ ମୁଁ ଦେଖିବି ତ ହେଇଛି ନା ନାଇଁ ଦେଖେଇଲ ଗୋଟେ। ହାତ ପୋଡି ଯାଉଛି। ହଁ ଇଏ ହେଇଛି। ଆଉ ମୋର ହେଇଯାଇଛି ଦିଆ ଖାଇକି। ଆ ଏ ତ ବଢିଆ ହେଇଛି। ମୋ ପାଖରେ ଧୈର୍ଯ୍ୟ ନାହିଁ ମତେ ଭୋକ ପ୍ରବଳ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ଯେ ମାନେ ମୁଁ ବତୁରେଇବି ଇଏ କରିବି ମାନେ କେମିତି ମୁଁ ଟିକେ ଘାଣ୍ଟି ଘୁଣ୍ଟି ଦେଇକିନି ମୁଁ ଟିକେ ଖାଇଦିଏ। ହଉ